2014 ର ଏଇ ନିର୍ବାଚନ ସବୁ ପ୍ରକାରରେ ଅଲଗା। ଏହା ପୂର୍ବରୁ ଦେଶର ଏମିତି ଦୁର୍ଦ୍ଦଶା କେବେ ଦେଖା ଯାଇନି। ଆତ୍ମହତ୍ୟା କରୁଥିବା କୃଷକ, ରୋଜଗାର ପାଇ ବୁଲୁଥିବା ଯୁବକ, ଇଜ୍ଜତର ରକ୍ଷା ପାଇଁ ଚିନ୍ତିତ ମା ଆଉ ଭଉଣୀମାନେ, ମୂଲ୍ୟ ବୃଦ୍ଧିରୁ ପ୍ରଭାବିତ ହୋଇଥିବା କ୍ଷୁଧାତୁର ଶିଶୁ, ଏପରି ଦୁର୍ଦ୍ଦଶା କେବେ ଦେଖା ଯାଇନି। ଆଉ ସେଥିପାଇଁ ଏଇ 2014 ନିର୍ବାଚନ ମାତ୍ର ସତ୍ତା ପରିବର୍ତ୍ତନର ନିର୍ବାଚନ ନୁହେଁ। 2014 ନିର୍ବାଚନ ଭାରତର କୋଟି କୋଟି ଜନତା ପାଇଁ ଏକ ଆଶା ଆଉ ଆକାଂକ୍ଷାର ନିର୍ବାଚନ। ଭାଇ ଭଉଣୀମାନେ, ସେଇଠି ଦଳକୁ ବଞ୍ଚାଇବାର ଚେଷ୍ଟା ହେଉଥିଲା, ଆଉ ଏଇଠି ଦେଶକୁ ବଞ୍ଚାଇବାର ଗଭୀର ପ୍ରଚେଷ୍ଟା। ଏହା ହିଁ 2014 ନିର୍ବାଚନର ମୁଖ୍ୟ ପାର୍ଥକ୍ୟ। ଦେଶର କଂଗ୍ରେସର କାର୍ଯ୍ୟକର୍ତ୍ତା ବଡ଼ ଆଶା ସହିତ ଦିଲ୍ଲୀ ଆସିଥିଲେ। ତାଙ୍କୁ କୁହାଯାଇଥିଲା ଯେ 17 ତାରିଖରେ ପ୍ରଧାନମନ୍ତ୍ରୀ କିଏ ହେବେ ତାହା ଘୋଷଣା କରାଯିବ। ଆସିଥିଲେ ତ ପ୍ରଧାନମନ୍ତ୍ରୀ ନେବା ପାଇଁ, କିନ୍ତୁ ସେମାନେ ଫେରିଲେ ଗ୍ୟାସର 3 ସିଲିଣ୍ଡର ନେଇ। ଯେବେ ପରାଜୟ ଏକଦମ ନିଶ୍ଚିତ ଦେଖାଯାଉଛି, ବିନାଶ ସମ୍ମୁଖରେ ଠିଆ ହୋଇଛି, ତେବେ କ'ଣ ଗୋଟିଏ ମା ତାର ନିଜ ପୁଅକୁ ବଳି ଦେବା ପାଇଁ ପ୍ରସ୍ତୁତ ହୋଇପାରିବ କି? କେଉଁ ମା ନିଜ ପୁଅକୁ ବଳି ଦେଇଦେବ ରାଜନୀତିର ରାସ୍ତାରେ? ଆଉ ସେଥିପାଇଁ ଗୋଟେ ମାର ମନ ଶେଷରେ ଏହି ନିର୍ଣ୍ଣୟରେ ଉପନୀତ ହେଲା, ନାଇଁ ମୋ ପୁଅକୁ ବଞ୍ଚାଅ।